ଘରେ 2.5 ବର୍ଷର ଛୁଆ, ମୁଁ କିନ୍ତୁ ଘରେ ନାହିଁ, ବାହାରେ ରୋଗୀ ସେବାରେ ଲାଗିଛି, କାରଣ ସମଗ୍ର ଦେଶରେ କରୋନା କାୟା ବିସ୍ତାର କରିଛି। ଆମେ ଯଦି ଘରେ ରହିଯିବୁ, ରୋଗୀଙ୍କ ସେବା କରିବ କିଏ? ଆମେ କେହି ଡରି ଯାଇନୁ, ବରଂ ଏଭଳି ସେବାରେ ନିଜକୁ ସାମିଲ କରିଥିବାରୁ ଗର୍ବ ଅନୁଭବ କରୁଛୁ। ମୁଁ ମ୍ୟାରିଡ୍ ପର୍ସନ୍, ଗୋଟେ ଛୋଟ ଛୁଆ ବି ଅଛି। ଫାର୍ଷ୍ଟ ଟିକେ ନର୍ଭସ୍ ହେଇଯାଇଥିଲି, ତାପରେ ଡେ ୱାନ୍ ଡେ ଟୁ ପରେ ଏତେ ଷ୍ଟ୍ରଙ୍ଗ ହେଇଗଲି ଆଉ ବହୁତ ପ୍ରାଉଡ଼ ଫିଲ୍ କଲି। ବିଶ୍ୱକୁ ସୁସ୍ଥ କରିବାକୁ ପଡ଼ିବ, ନଚେତ୍ ରୋଗ ବଢ଼ି ଚାଲିବ ଆଉ ଶେଷ ହୋଇଯିବ ସବୁକିଛି। ତେଣୁ ଆମେମାନେ 24 ଘଣ୍ଟା ସେବା ଦେବାକୁ ସଂକଳ୍ପ କରିଛୁ। ଇଏ ହେଉଛି ଜଣେ ନର୍ସ ବା ସେବିକାଙ୍କ କଥା। ତାଙ୍କ ଭଳି ଅନେକ ନର୍ସ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ପାଣି ଛଡ଼ାଇ ରୋଗୀ ସେବାରେ ବ୍ୟସ୍ତ। ମହାମାରୀ କୋଭିଡ୍ ବିରୋଧରେ ଏମାନେ ଅଗ୍ରଣୀ ଯୋଦ୍ଧା। ଏହି କରୋନା ମହାମାରୀ ସମୟରେ ନିଜେ ସଚେତନ ରହି ସତର୍କତା ଅବଲମ୍ବନ କରି ଏମାନେ ଯୋଗ ଦେଉଛନ୍ତି ସେବାରେ। କଥାରେ ଅଛି, ମାନବ ସେବା ହିଁ ଈଶ୍ୱର ସେବା, ଆଉ ସେହି କଥାଟିକୁ ଅକ୍ଷରେ ଅକ୍ଷରେ ପାଳନ କରିଚାଲିଛନ୍ତି ଏମାନେ। ବହୁତ ଚ୍ୟାଲେଞ୍ଜେସ୍ ହେ ଆମେ, ବଟ୍ ୱି ଆର୍ ଓଭରକମିଂ ଅଲ୍ ଦ ଚ୍ୟାଲେଞ୍ଜେସ୍ ବିକଜ୍ ଦୋଜ୍ ଷ୍ଟାଫ୍ ଦୋଜ୍ ଆର୍ ୱର୍କିଂ, ଦେ ଆର୍ ଲିଭିଂ ଦେୟାର ଫ୍ୟାମିଲି, ଦେ ଆର୍ ଲିଭିଂ ଦେୟାର ଚିଲ୍ଡ୍ରେନ୍, ଆଣ୍ଡ ଦେ ହାଭ୍ ଟୁ ୱେୟାର ଦାଟ୍ ପିପି ଆଣ୍ଡ କଣ୍ଟିନ୍ୟୁସ୍ଲି 8 ଆୱର୍ସ କାମ କରନା ପଡ଼ ରହା ହେ, ଆଣ୍ଡ ଉସ୍ମେ ଇଟ୍ସ ଭେରି ଡିଫିକଲ୍ଟ ଟୁ ହାଭ୍ ଦମ୍ ଦ ନର୍ମାଲ ରୁଟିନ୍, ଲାଇକ୍ ଦେ କେନଟ୍ ଟେକ୍ ମୋର୍ ୱାଟର୍ ବିକଜ୍ ଦେ ହାଭ୍ ଟୁ ଗୋଟ୍ ଦ ୱାଶରୁମ୍ ଅଲ୍ ଦାଟ୍। 12 ମେ ଅନ୍ତର୍ଜାତୀୟ ନର୍ସ ଦିବସ। ଏହି ଦିନରେ ଜଣେ ଯୋଦ୍ଧାଙ୍କର ଇଏ ଥିଲା ମନର କଥା। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ନିଜକୁ ପ୍ରସ୍ତୁତ ରଖିଛନ୍ତି ଏହି ସେବିକାମାନେ। ନର୍ସିଂ ପେସାକୁ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ପେସା ରୂପରେ ସମ୍ମାନ ଦିଆଯାଏ। The team of nurses, the nurses, the voice to lead, and nursing, the health to world. So why I am telling this, there is a very, very good opportunity to work in the COVID ward, and they are the main leading force to do the care to the people and the community. ଆଉ ଯାହା ପାଇଁ ଏ ସେବିକା ଦିବସ ପାଳନ କରାଯାଏ ସେ ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗଲ। ସେ କୁହନ୍ତି, ନର୍ସିଂ ହେଉଛି ଏକ କଳା, ଏଥିପାଇଁ ଦରକାର ଗଭୀର ନିଷ୍ଠା ଓ ପରିଶ୍ରମ। ନର୍ସମାନଙ୍କୁ ଶାରୀରିକ, ମାନସିକ ଓ ସାମାଜିକ ସ୍ତରରେ ନିଜକୁ ଖାପ ଖୁଆଇବା ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ। ରୋଗୀଙ୍କୁ 24 ଘଣ୍ଟା ଚିକିତ୍ସା ସେବା ଯୋଗାଇ ଦିଅନ୍ତି ଏହି ନର୍ସମାନେ। ସେମାନେ କେବଳ ଯେ ସେବା କରନ୍ତି ତା ନୁହେଁ, ରୋଗୀଙ୍କ ମନୋବଳ ବଢ଼ାନ୍ତି, ମିତ୍ର ଭଳି ସହାନୁଭୂତି ଦିଅନ୍ତି। ସ୍ୱାସ୍ଥ୍ୟ ସେବାରେ ନର୍ସମାନଙ୍କର ଯୋଗଦାନକୁ ସମ୍ମାନିତ କରିବା ତଥା ସେମାନଙ୍କ ପରିଶ୍ରମ ଓ ବଳିଦାନକୁ ମନେ ପକାଇବା ପାଇଁ ପାଳନ କରାଯାଏ ବିଶ୍ୱ ସେବିକା ଦିବସ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏଭଳି ଜଣେ ନର୍ସ ଥିଲେ ଯିଏକି ଘର ଘର ବୁଲି ସେବା ଯୋଗାଉଥିଲେ। ସେ ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗଲ। ତାଙ୍କୁ ମନେ ପକାଇ ତାଙ୍କ ଜନ୍ମଦିନକୁ ନର୍ସିଂ ଦିବସ ରୂପେ ପାଳନ କରାଯାଉଛି। ଲଣ୍ଠନ ଆଲୁଅରେ ଘରକୁ ଘର ଯାଇ ରୋଗୀଙ୍କ ସେବା କରୁଥିଲେ। ସେ ସମୟରେ ଆମେରିକା ରାଷ୍ଟ୍ରପତି ଡିଡି ଏସେନହୋର୍ ଏହି ଦିବସ ପାଳନ କରିବାକୁ ଘୋଷଣା କରିଥିଲେ। 1953 ମସିହାରେ ଏହି ଦିବସ ପ୍ରଥମ ଥର ପାଳନ କରାଯାଇଥିଲା ଆମେରିକାରେ। ତେବେ 1965ରୁ ନର୍ସିଂ ଦିବସ ଅନ୍ୟ ଦେଶରେ ପାଳନ ହେଲା। ଚଳିତ ବର୍ଷର ଥିମ୍ ରହିଛି ଏ ଭଏସ୍ ଟୁ ଲିଡ୍ ନର୍ସିଂ, ଦ ୱାର୍ଲ୍ଡ ଟୁ ହେଲ୍ଥ। କରୋନାର ଏହି ଆତଙ୍କ ଭିତରେ ସେମାନଙ୍କ ସେବା ଏବଂ ତ୍ୟାଗକୁ ସମ୍ମାନିତ କରାଯାଇଛି ଅନେକ ସ୍ଥାନରେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ କରାଯାଇଛି ଫୁଲର ବର୍ଷା।